ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଦଶହରାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଗୋଟେ ଯାଉଛୁ, ସବୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେତିକ ଆକ୍ୱାରିୟମ୍ ଅଛି ସବୁ ବୁଲିବୁ। ମୋ ସହିତ ଶୁଭମ ଅଛନ୍ତି ଏବଂ ଶୁଭମର ମୋର 2 ଜଣ ଯାଉଛୁ। 2 ଜଣ ବୁଲିବୁ, ଦେଖିବୁ କ'ଣ କ'ଣ ସବୁ ଆଭେଲେବଲ୍ ଅଛି, ସମସ୍ତଙ୍କ କ'ଣ କ'ଣ ମାଛ ଅଛି ଏବଂ ଦଶହରାର ଅଫର୍ ସବୁ କ'ଣ କ'ଣ ସବୁ ରହିଛି ଏବଂ ସବୁ କମ୍ପେୟାର କରିବୁ। ତାଙ୍କ ପାଇଁ କ'ଣ କ'ଣ ମାଛ ଅଛି ସବୁ ଦେଖିବା ଆଉ ତାଙ୍କର ପ୍ରାଇସ୍ ସବୁ ବି କମ୍ପେୟାର କରିବା, କେମିତି କ'ଣ ପ୍ରାଇସ୍ ରହୁଛି। ତ ଡେରି ନକରି ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ପ୍ରଥମେ ଆମେ ଆସିକି ପହଞ୍ଚିଛେ ପ୍ରଥମ ସପ୍ରେ, ସାଇ ଆୟୁଷ ଆକ୍ୱାରିୟମ୍ ସପ୍ରେ। ଏହା ଉପସ୍ଥିତ ଅଛି ତରିକୁନ୍ଦ ବଜାରରେ, ଜଗତସିଂହପୁର ତରିକୁନ୍ଦ ବଜାରରେ। ୟାଙ୍କ ପାଖରେ କ'ଣ ଅଛନ୍ତି, ଚାଲନ୍ତୁ ଦେଖିବା। ବଜିସ୍ ପ୍ୟାରୋଟ୍ ପ୍ରଥମେ ଆମେ ଦେଖୁଛେ। ବହୁତ ସୁନ୍ଦର ବଜିସ୍ ପ୍ୟାରୋଟ୍ ଅଛନ୍ତି। ତ ଫିସ୍ ଉପରେ କୋଇକାର୍ପ ଅଛନ୍ତି। ବହୁତ କମ୍ ମାଛ ଅଛନ୍ତି ଏଠି। କୋଇକାର୍ପ ଅଛନ୍ତି, ପରେ ପରେ ଆଉ ମଲି ଅଛନ୍ତି କିଛି। ବହୁତ ମଧ୍ୟ ଷ୍ଟ୍ରେସ୍ରେ ରହିଛନ୍ତି, ମୁଁ ଯାହା ଦେଖିବାକୁ ପାଇଲି। ଆଉ ପିଜିଅନ୍ସ ପ୍ୟାରୋଟ୍ ଏ ଆମର ପାରା ବି ରହୁଛନ୍ତି, ପିଜିଅନ୍ସ ରହୁଛନ୍ତି। ଆଉ କ'ଣ ଅଛନ୍ତି? ଆଉ ଅଛନ୍ତି ଆମର ଆଞ୍ଜେଲ୍ସ ଅଛନ୍ତି। ଆଞ୍ଜେଲ ବି ବହୁତ ଭଲ କ୍ୱାଲିଟିର ଥିଲେ, ବଡ଼ ସାଇଜ୍ର ମୁଁ ଦେଖିଲି। ପ୍ରାଇସ୍ ବି ଭଲ ମିଳିଯାଏ। Gold fish, black gold ବି ମିଳିଯାଉଛି ଏଠି ଆଉ ଭଲ ପ୍ରାଇସ୍ ରହୁଛି। ଆପଣ ଆସିକି ନେଇପାରିବେ। ଆଉ ଏବେ ଆମେ ଆସିକି ନେକ୍ସଟ ସପ୍ରେ ପହଞ୍ଚିଛୁ, ମା ଶାରଳା ଆକ୍ୱାରିୟମ୍ ସପ୍। ଏହା ଉପସ୍ଥିତ ଅଛି ଜଗତସିଂହପୁର ଜିଲ୍ଲା ବଡ଼ ବଜାର ମାର୍କେଟରେ। ଆପଣ ଯେଉଁ ଦେଖୁଥିଲେ, ସେ ଥିଲେ ଓନର୍ ଥିଲେ ମିଷ୍ଟର କାବୁ ଭାଇ। ପୁରା ସପ୍ର ମୁଁ ଓଭରଭ୍ୟୁଟା ଦେଖେଇ ଦେଉଛି, କ'ଣ କ'ଣ ସବୁ ଆଭେଲେବଲ୍ ରହୁଛି ୟାଙ୍କ ପାଖରେ, ମାଛ କେତେ ଟ୍ୟାଙ୍କ ଅଛି ଦେଖିପାରୁଥିବେ। ବହୁତ ବଡ଼ ସପ୍ ଅଛି। ବେସିକାଲି ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟର ବହୁତ ବଡ଼ ସପ୍। ୟାଙ୍କ ପାଖରେ କ'ଣ କ'ଣ ଅଛି ଆମେ ଦେଖିବା। ପ୍ରଥମେ ଆମେ ଚଢ଼େଇ ଠାରୁ ଦେଖିବା। ଚଢ଼େଇ ଆପଣ ଦେଖିପାରୁଥିବେ, ଜାଭା ଅଛି। ଜାଭା ବି ଭଲ କ୍ୱାଲିଟିର ଅଛନ୍ତି। କମ୍ ପ୍ରାୟ ରଖନ୍ତି, ଯେହେତୁ ଜାଭାର ପ୍ରାଇସ୍ ଅଧିକା, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ବହୁତ କମ୍ ଚାଲେ। ରାବିଟ୍ ବି ବହୁତ ଭଲ ଭଲ ରାବିଟ୍ ଅଛନ୍ତି। ବଜିସ୍ ପ୍ୟାରୋଟ୍ ଆପଣ ଦେଖିପାରୁଥିବେ। ବଜିସ୍ର ବହୁତ କ୍ୱାଣ୍ଟିଟିରେ ୟାଙ୍କ ପାଖରେ ଷ୍ଟକ୍ ରହିଛି। ଆପଣ ଦଶହରାରେ ଆସିକି ୟାଙ୍କ ପାଖରୁ ନେଇପାରିବେ। ବେସିକାଲି ଅଫର୍ ବୋଲି କିଛି ନାହିଁ, ବଟ୍ ଆପଣ ଆସିଲେ କିଛି ଅଫର୍ ମଧ୍ୟ ସେ ଦେଇପାରିବେ ଆପଣଙ୍କୁ କାଟିକି। ଭଲ କ୍ୱାଲିଟିର ବଜିସ୍ ୟାଙ୍କ ପାଖରେ ଆଭେଲେବଲ୍ ରହୁଛନ୍ତି। ପ୍ରାୟ ଦଶହରାରେ ୟାଙ୍କ ପାଖରେ ପ୍ରାୟ ଭଲ ଚଢ଼େଇ ଆସିଛନ୍ତି ଏବଂ ଭଲ କ୍ୱାଲିଟିର ମଧ୍ୟ ମାଛ ବି ମଧ୍ୟ ଆସିଛନ୍ତି। ତ ଆପଣ ବଜିସ୍ ଦେଖିପାରୁଛନ୍ତି, କେତେ ସୁନ୍ଦର କ୍ୱାଲିଟିର ଅଛନ୍ତି। ତାପରେ ଆମେ ଦେଖିବା ମାଛ ସେକ୍ସନ୍, ଦେଖିବା କ'ଣ କ'ଣ ଅଛି। ବେସିକାଲି ମାଛ ବି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ମାଛ ଅଛନ୍ତି। ତ ମାଛ ବି ଗୋଲ୍ଡ ଫିସ୍ ଅଛନ୍ତି, ରେଡ୍ କ୍ୟାପ୍ ଅଛନ୍ତି, ବ୍ଲାକ୍ ଗୋଲ୍ଡ ଅଛନ୍ତି। ବହୁତ ସୁନ୍ଦର ମାଛ ଏବଂ ବହୁତ ଆକ୍ଟିଭ୍ ଅଛନ୍ତି। ତାଙ୍କ ଜେଲି ହେଡ୍ ବି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଯେମିତିକି ଇମ୍ପୋର୍ଟେଣ୍ଟ ମାଛ ଥାଆନ୍ତି, ଇମ୍ପୋର୍ଟେଣ୍ଟ କ୍ୱାଲିଟିର, ସେଇଭଳିଆ ଦେଖାଯାଉଛନ୍ତି। ଗୋଲ୍ଡ ଆପଣ ଦେଖିପାରୁଛନ୍ତି, ବଡ଼ ସାଇଜ୍ର ଗୋଲ୍ଡ ଅଛନ୍ତି ଇଏ। ଆଉ ବେସିକାଲି ୟାଙ୍କ ପାଖରେ ହିଁ ବଡ଼ ସାଇଜ୍ର ଗୋଲ୍ଡ ସବୁବେଳେ ମିଳେ। ୟା ମଝିରେ ଆପଣ ଦେଖିପାରୁଥିବେ ୱିଡୋ ବି ବୁଲୁଛନ୍ତି, ବଟ୍ ଗୋଲ୍ଡ ଏବେ ଆପଣ ଦେଖନ୍ତୁ। ୱିଡୋ ଆପଣଙ୍କୁ ମୁଁ ଦେଖେଇବି। ଆଞ୍ଜେଲ ବି ୟାଙ୍କ ପାଖରେ ଭଲ ସାଇଜ୍ ଆଞ୍ଜେଲ ଅଛନ୍ତି, ବଡ଼ ସାଇଜ୍ର। ଆଉ ସର୍ଟ ଫିନ୍ ବାଲା ଆଞ୍ଜେଲ ଅଛନ୍ତି, ଲଙ୍ଗ ଫିନ୍ ବାଲା ନାହାନ୍ତି, ସର୍ଟ ଫିନ୍ ବାଲା ଅଛନ୍ତି। ୱିଡୋ ଆପଣଙ୍କୁ କହୁଥିଲି, ୱିଡୋ କମ୍ୟୁନିଟି ଫିସ୍ ହେଇଥାଏ। ୟାକୁ ଆପଣ ଆଞ୍ଜେଲ ସହିତ ରଖିପାରିବେ, ମଲିମାନଙ୍କ ସହିତ ମଧ୍ୟ ଏମାନେ ରହିପାରିବେ। ଆଞ୍ଜେଲ ଭଲ, ୱିଡୋ ଭଲ କ୍ୱାଲିଟିର ଅଛନ୍ତି। ସାର୍କ, ସାର୍କ ତ ଜାଣିଥିବେ, ବେସିକାଲି ସବୁ ମାଛ ସହିତ ରହିପାରିବେ। ବହୁତ କମ୍ ପ୍ରାଇସ୍ରେ ଏଠି ମିଳୁଛି। ସିବ୍ରମ୍ ଅଛି, ଡଲାର ଆପଣ ପାଇପାରିବେ। ଡଲାର ଏବଂ ସିବ୍ରମ୍ ବି ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଏଠି ମିଳିପାରିବ। ଆପଣ ସପ୍ରେ ଆସିକି କଥା ହେଇପାରିବେ ସେଠି। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ରେନବୋ ଫିସ୍ ଅଛି। ତାପରେ ସାର୍କ ବି ମଧ୍ୟ ରହିଛି ୟା ଦେହରେ, ସିଲଭର ସାର୍କ। ମଲି ଆପଣ ଦେଖିପାରୁଥିବେ, ମଲି ବହୁତ ମାନେ ଭେରାଇଟିର ମଲି ଅଛି ଏଠି। ତାପରେ ଆପଣ ଜେବ୍ରା ଫିସ୍ ଦେଖିପାରୁଥିବେ। ଏଠି ବହୁତ ପ୍ରକାରର ଅଲଗା ଅଲଗା କଲର୍ର, ଚାରି କଲର୍ର ଜେବ୍ରା ଫିସ୍ ଆପଣଙ୍କୁ ଆଭେଲେବଲ୍ ରହିବ। ଆପଣ ଆସିକି ପରଚେସ୍ କରିପାରିବେ। ଲାଷ୍ଟରେ ମୁଁ ଆପଣଙ୍କୁ ଦେଖାଉଛି କୋଇକାର ଫିସ୍, ଦେଖନ୍ତୁ ଆପଣ। ଯଦି ମୋ ଭିଡ଼ିଓ